ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ଅତିଥି ଭବନକୁ ଯାଇ ଏନେଇ କରିଛନ୍ତି ସମୀକ୍ଷା, ଯେଉଁଥିରେ ଉପସ୍ଥିତ ଥିଲେ ଭାରତ ସରକାରଙ୍କର କୃଷି ବିଭାଗର କିଛି ଅଧିକାରୀଙ୍କ ସହିତ ରାଜ୍ୟ ସରକାରଙ୍କ କୃଷି ବିଭାଗର ଅଧିକାରୀ। ମରୁଡ଼ି ଓ ରୋଗପୋକ କ୍ଷତିଗ୍ରସ୍ତକୁ ନେଇ ଜୋର ଧରିଲା ରାଜନୀତି। ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ରାଜ୍ୟ ଅତିଥି ଭବନକୁ ଯାଇ ଅଧିକାରୀମାନଙ୍କ ସହ କରିଥିଲେ ଆଲୋଚନା। ପ୍ରଥମେ ICAR ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, ଏହାପରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା, ଯେଉଁଥିରେ ରହିଥିଲେ କୃଷି ସଚିବ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ। ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ କହିଛନ୍ତି ରାଜ୍ୟ ସରକାର ଯେପରି ପଦକ୍ଷେପ ନେବା କଥା ନେଇନାହାନ୍ତି, ତେବେ ଏହାକୁ ନେଇ ବର୍ତ୍ତମାନ ଦୋଷାରୋପ କରିବାର ସମୟ ନାହିଁ। ଚାଷୀଙ୍କ ହାତ ଧରି ବର୍ତ୍ତମାନ ଉଠାଇବାର ସମୟ ଆସିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ଅବଗତ କରିଥିଲେ ବିଭାଗୀୟ ସଚିବ। ଅନ୍ୟପଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉଠା ଜଳସେଚନ ମରାମତି, ରାସ୍ତା ବ୍ରିଜ୍ ପରି ଭିତ୍ତିଭୂମି ମରାମତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରହିଥିବା ଗାଇଡ୍ଲାଇନ୍ରେ ପରିବର୍ତ୍ତନ ଆଣିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। निश्चित रूप से जिस स्तर पर काम किया जाना चाहिए उस स्तर पर काम अभी नहीं हुआ है, और जो किसान तकलीफ में है उसका हाथ पकड़ करके, उसका सहयोग करके, उसको सहायता प्रदान करके, और हम जो है उसके जीवन में अभी किस तरह से बेहतरी ला सकते हैं इसकी दिशा में काम करें। हमें शॉर्ट टर्म रे जो जो पदक्षेप नौ खेती पीन देवाप हमें ऑलरेडी अनाउंस कर देखिए और सीटा चाली अच्छी हमें भारत सरकार रू जो हमें रिक्वेस्ट कर लूँ कि हमें स्थायी प्रतिकार पाई कौन कौन पदक्षेप नहीं जाए पारे तार साहय करतु ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ମାନେ ବ୍ରିଜ୍ ବା ରୋଡ୍ ଗୁଡ଼ିକୁ ଭୀଷଣ ଭାବରେ ଡ୍ୟାମେଜ୍ ହେବ, ସେଇ ଇନଫ୍ରାଷ୍ଟ୍ରକ୍ଚର ଫୁଲ୍ ମରାମତି ପାଇଁ ଯାହା ଅର୍ଥ ଦରକାର ହେଉଛି SDRF NDRFର ଯେଉଁ ଗାଇଡ୍ଲାଇନ୍ ଅଛି ସେଥିରେ ମଧ୍ୟ ସେଗୁଡ଼ିକୁ ସମ୍ଭବପର କରାଯିବ। କେନ୍ଦ୍ର କୃଷିମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡ଼ି ଓ ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ କୃଷିମନ୍ତ୍ରୀଙ୍କୁ ଦଳ ଦେଇଛି ଏକ ସ୍ମାରକପତ୍ର। ରାଜ୍ୟର ଏହି ସମସ୍ୟା ମନୁଷ୍ୟକୃତ ବୋଲି କହିଛି ବିଜେପି। ସେପଟେ ସଂଘୀୟ ବ୍ୟବସ୍ଥାରେ କୃଷି ସମସ୍ୟା ରାଜ୍ୟର ପ୍ରସଙ୍ଗ ବୋଲି କହିଛି ବିଜେଡ଼ି। କେନ୍ଦ୍ର ନାଟକ ନକରି ସହାୟତା ଦେବାକୁ ଦାବି କରିଛି ବିଜେଡ଼ି, ଯାହାର ଜବାବ ରଖିଛି ବିଜେପି। ଆଗତରା ଜଣେ କେନ୍ଦ୍ରମନ୍ତ୍ରୀ ଆସି ରାଜ୍ୟ ସରକାରଙ୍କୁ ପରାମର୍ଶ ନକରି ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ ବୋଲି ମୋର ମତ। ମୁଁ ମନା କରୁନି କେଟିଏ ତାଙ୍କର ଦଳୀୟ ପ୍ରଚାର କରିବାକୁ ଆସିପାରିବେ ନାହିଁ, ସେ ଗୋଟେ ଅଣ ବିଜେପି ରାଜ୍ୟକୁ ଆସିକରି ସେ ରାଜ୍ୟ ସରକାର ବିରୁଦ୍ଧରେ କୁଶା ପ୍ରଚାର କରିବା ବିବେକ ବିରୋଧୀ କାର୍ଯ୍ୟ ସେ କରୁଛନ୍ତି। ସ୍ୱାଭାବିକ ଭାବରେ କେନ୍ଦ୍ରର କର୍ତ୍ତବ୍ୟ ହେଉଛି ଓଡ଼ିଶାକୁ ସାହାଯ୍ୟ କରିବା, ଓଡ଼ିଶା ଅଧିବାସୀଙ୍କୁ ସାହାଯ୍ୟ କରିବା, ଦେଶର ନାଗରିକମାନଙ୍କୁ ସାହାଯ୍ୟ କରିବା। ଯେ ବାସ୍ତବରେ ଏକଥା କ'ଣ, ଏକଥା ବୃନ୍ଦା ସାହୁର ଝିଅ କହିବ ଯେ କେଉଁଭଳି ଭାବରେ ଓଡ଼ିଶାର ସରକାର ତାଙ୍କୁ ନେଗ୍ଲେକ୍ଟ କରିଛି। ଆସନ୍ତାକାଲି ସିଏ ବୌଦ୍ଧ ଏବଂ ସୁବର୍ଣ୍ଣପୁର ଉପରେ ବରଗଡ଼ ଜିଲ୍ଲାର ଗସ୍ତ କରିବେ ଏବଂ ସମୀକ୍ଷା କରିବେ, ଏବଂ ଯେଉଁ ମୃତ ଚାଷୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପରିବାରକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ତେବେ କେନ୍ଦ୍ରମନ୍ତ୍ରୀଙ୍କର ଏହିପରି ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡ଼ି, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ଗୋଟିଏ ନଦୀ ଯାହା 23 ଜିଲ୍ଲାର ଜୀବନଧାରା, ଗୋଟିଏ ନଦୀ ଯାହା ଉପରେ ନିର୍ଭର କରୁଛନ୍ତି 3 କୋଟିରୁ ଅଧିକ ଲୋକ, କୃଷିଠାରୁ ଆରମ୍ଭ କରି ଶିଳ୍ପ ଯାଏ ଯାହା ଉପରେ ନିର୍ଭର କରୁଛି ରାଜ୍ୟର ଏକ ବୃହତ ଭାଗର ଅର୍ଥନୀତି। ଆମେ କହୁଛୁ ମହାନଦୀର କଥା, ରାଜ୍ୟର ବଡ଼ ନଦୀର କଥା, ଯାହା ଏବେ ସଙ୍କଟରେ ବିପଦରେ, କୋଟି କୋଟି ଲୋକଙ୍କ ଜୀବନ ଓ ଜୀବିକା ବିପଦରେ, ରାଜ୍ୟର ସବୁଠାରୁ ବଡ଼ ଜଳସ୍ରୋତ ସଙ୍କଟରେ, ରାଜ୍ୟର ସବୁଠାରୁ ବଡ଼ ନଦୀ, ଅଗଣିତ ଲୋକଙ୍କ ଜୀବନଧାରା ଏବେ ପାଲଟିଛି ଜହର। ରାଜ୍ୟରେ ଭବିଷ୍ୟତର ଜଳ ସଙ୍କଟ ବାବଦରେ ଇଏ ଏମିତି ସତ ଯାହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଚିନ୍ତାର କାରଣ। ସମ୍ବଲପୁର ସହର ନିକଟସ୍ଥ ବାଲିବନ୍ଧା ଘାଟର ଇଏ ହେଉଛି ମହାନଦୀର ଦୃଶ୍ୟ। କାହିଁ କେତେ ବର୍ଷ ହେଲାଣି ଏଠି ସ୍ୱଚ୍ଛରୁ କଳା ପାଲଟି ସାରିଛି ମହାନଦୀର ପାଣି, କାରଣ ହେଉଛି ଏହି ଘାଟ ନିକଟରେ ନଦୀରେ ମିଶୁଥିବା ଏହି ଡ୍ରେନ୍ ପାଣି। ଯେଉଁ ଜାଗାରେ ଆମେ ଠିଆ ହେଇଛୁ ପ୍ରତି ଜାଗାରେ ଗଧାବୁଡ଼ା କରି ସମସ୍ତେ ଲୋକ ଆଜି ଗାଧୁନାହାନ୍ତି, କାହିଁକି ଯେହେତୁ ଦୂଷିତ ଇଏ ପାଣି। ଓଡ଼ିଶା ଦେଇ 494 କିଲୋମିଟର ପ୍ରଭାବିତ ହୋଇଛି ମହାନଦୀ। କୃଷି, ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ସହିତ ପାନୀୟ ଜଳ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମହାନଦୀ ଜଳ ଉପରେ ନିର୍ଭରଶୀଳ ସାରା ରାଜ୍ୟ। କିନ୍ତୁ ବିଡ଼ମ୍ବନାର କଥା ହେଲା ଏ ବୃହତ ନଦୀର ମାନ ଏବେ ସି ଶ୍ରେଣୀର, ଅର୍ଥାତ୍ ନଦୀ ଜଳରେ ପ୍ରଦୂଷଣର ସ୍ତର ମାତ୍ରାଧିକ। ତଥ୍ୟ ଅନୁସାରେ ଶିଳ୍ପ ସମେତ ଜନବସତିରୁ ନିର୍ଗତ ଦୂଷିତ ଜଳ ମହାନଦୀର ପାଣିକୁ ବିଷାକ୍ତ କରୁଛି। ମହାନଦୀ ଜଳରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବା POD ପରିମାଣ କମୁଛି, ଯାହାଫଳରେ ସ୍ଥିତି ସଙ୍ଗୀନ ହେଉଛି। ସହରର ଲୋକ ସଂଖ୍ୟା ଯେହେତୁ ବହୁତ ବଢ଼ିଯାଇଛି, ସହରର ଯାହା ୱେଷ୍ଟ ୱାଟର ଜେନେରେସନ୍ ହେଉଛି ସେଇ ୱେଷ୍ଟ ୱାଟର ଗୁଡ଼ାକ ସବୁ ଅନ୍ଟ୍ରିଟେଡ଼୍ ୱେଷ୍ଟ ୱାଟର ସବୁ ନଦୀରେ ମିଶିଯାଉଛି, ଯେଉଁଟାକି ମୁଖ୍ୟ କାରଣ ନଦୀର ୱାଟର କ୍ୱାଲିଟି ଡିଟୋରେଟ୍ ହୋଇପାରେ। ବର୍ତ୍ତମାନ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା କୃଷିଭିତ୍ତିକ ଠାରୁ
ପରିବର୍ତ୍ତନ ହୋଇ ଶିଳ୍ପଭିତ୍ତିକ ହେଉଛି, କାରଣ ଏଥିରେ ଲାଭ ବେଶୀ ରହୁଛି। ତେଣୁକରି ଏଇ ଅବସ୍ଥା ଆହୁରି ସଙ୍ଗୀନ ହେବ। ଚିନ୍ତାର ବିଷୟ ହେଲା ମହାନଦୀ ଜଳ ବ୍ୟବହାର କରୁଥିବା ଲୋକଙ୍କଠାରେ ଚର୍ମ କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଇଛି। ଗୋଟେ ଡେଭଲପିଂ ଷ୍ଟେଟ୍ ଆଉ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ ଆଉ ମାଇନ୍ସ ଉପରେ ବହୁତ ନିର୍ଭର କରୁଛୁ, ଇଣ୍ଡଷ୍ଟ୍ରିଜ୍ ଉପରେ ନିର୍ଭର କରୁଛୁ, ହେଲେ ଆମକୁ ସେଇଭଳିଆ ପ୍ରିପେୟାର୍ଡ ହେବାର ଅଛି କି ତାକୁ କେୟାର ନିଆଯାଉ, ସେଇଟା ପ୍ରାୟୋରିଟିରେ ଆମେ ତାକୁ ଦେଖାଯାଉ। ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି, ଯାହା ମହାନଦୀ ଅବବାହିକାର ଆଖପାଖରେ ଥିବା ଭୂତଳ ଜଳକୁ ପ୍ରଭାବିତ କରିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ରାଜଧାନୀରେ ବେଆଇନ ଡ୍ୟାନ୍ସ ବାର୍, ଏନେଇ ଇଟିଭିରେ ଖବର ପ୍ରସାରଣ ପରେ ଚଢ଼ାଉ କରିଛି କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଶୋକନଗରଠାରେ ଥିବା ରଙ୍ଗିଲା ବାର୍ ଉପରେ ହୋଇଛି ଚଢ଼ାଉ। ସାତ ଜଣ ଯୁବତୀ ଡ୍ୟାନ୍ସ କରୁଥିବା ପୋଲିସ ଦେଖିବାକୁ ପାଇଥିଲା। ସେପଟେ ବାର୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅବକାରୀ କମିଶନରଙ୍କୁ ଚିଠି ଲେଖିବ ପୋଲିସ। ରଙ୍ଗିଲା ବାର୍ରେ ଜମୁଥିଲା ରଙ୍ଗୀନ ରାତି, ଚାଲୁଥିଲା ନୃତ୍ୟ, ଉଡ଼ୁଥିଲା ବିଡ଼ା ବିଡ଼ା ଟଙ୍କା, ସୀମା ଟପୁଥିଲା ଅଶ୍ଳୀଳତା, ନିଶାର ଆସର। କମିଶନର ପୋଲିସର ରେଡ୍ ପରେ ହେଲା ପର୍ଦ୍ଦାଫାସ। ରାଜଧାନୀରେ ବେଆଇନ ଡ୍ୟାନ୍ସ ମାନେ ଇଟିଭିରେ ଖବର ପ୍ରସାରଣ ପରେ ଆକ୍ସନ ମୁଡ୍ରେ କମିଶନର ପୋଲିସ। ଅଶୋକନଗରରେ ଥିବା ରଙ୍ଗିଲା ବାର୍ ଉପରେ ସ୍ପେଶାଲ ସ୍କ୍ୱାଡ୍ର ଚଢ଼ାଉ। ବାର୍ରେ ବେଆଇନ ଡ୍ୟାନ୍ସ ଚାଲୁଥିବା ଅଭିଯୋଗରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ସାତ ଜଣ ଯୁବତୀ ଡ୍ୟାନ୍ସ କରୁଥିବା ଦେଖିବାକୁ ପାଇଥିଲା ପୋଲିସ। ସେମାନଙ୍କୁ ମହିଳା ଥାନାକୁ ଆଣି ପଚରା ଉଚରା କରାଯାଇଛି। ବିଭିନ୍ନ ସମୟରେ ଆମର ଇନଫର୍ମେସନ ବି ରହୁଛି ଆଉ କମ୍ପ୍ଲେନ୍ ବି ଆସୁଛି ଯେ ଇଲିଗାଲି କିଛି ଜାଗାରେ ଓମେନ୍ ପରଫର୍ମର୍ସ ସିଙ୍ଗର ଆଉ ଡ୍ୟାନ୍ସର ସବୁ ଡେପ୍ଲୟ ହେଉଛନ୍ତି ବିଭିନ୍ନ ବାର୍ରେ। ତାଙ୍କର ଆଇନ ଅନୁଯାୟୀ ସେମାନେ ଆପ୍ରୋପ୍ରିଏଟ୍ ଅଥରିଟିରୁ ପରମିସନ ଆଣିକରି ଏସବୁ ଏମ୍ପ୍ଲୟ କରିବା କଥା ଓମେନ୍ ପରଫର୍ମର୍ଙ୍କୁ, ଆଉ ତାର ଆଧାରରେ କାଲି ରେଡ୍ କରାହେଇଥିଲା। ଆଉ ରଙ୍ଗିଲା ଯେଉଁଟା ସାଲୁନ୍ ଅଛି କ୍ୟାପିଟାଲ ପୋଲିସ ଅଣ୍ଡର୍ରେ, ଆଉ ସେଥିରେ ସାତ ଜଣ ଓମେନ୍ ପରଫର୍ମର୍ଙ୍କୁ ଆମେ ପାଇଥିଲେ। ରାଜଧାନୀରେ କୌଣସି ବାର୍କୁ ଡ୍ୟାନ୍ସ ପାଇଁ ଅନୁମତି ମିଳିନଥିବା ବେଳେ ବିଭିନ୍ନ ସ୍ଥାନରେ ଏହା ବେଆଇନ ଭାବେ ଚାଲିଛି। ଡ୍ୟାନ୍ସ ବାର୍ ପାଇଁ ରାଜଧାନୀରେ ଆଠ ଜଣ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଆମ ଟିମ୍ ପକ୍ଷରୁ ବେଆଇନ ଭାବେ ବାର୍ରେ ଡ୍ୟାନ୍ସ ଚାଲୁଥିବା ନେଇ ଅନୁସନ୍ଧାନ କରାଯାଇଥିଲା। ତେବେ ଆଗକୁ ଏଭଳି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ନେସେସରୀ ଷ୍ଟେପ୍ ନିଆ ହେଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଲେଖା ହେବ ତାର ଲାଇସେନ୍ସ କ୍ୟାନସେଲ ପାଇଁ, ଆଉ ତାକୁ ବି ଆମର ନୋଟିସ୍ ଦିଆହେବ ଫର୍ଦର ଆଉ କୌଣସି ୱିଦାଉଟ୍ ଭ୍ୟାଲିଡ୍ ପରମିସନ କୌଣସି ପ୍ରକାରର ଓମେନ୍ ପରଫର୍ମକୁ ୟୁଜ୍ ନ କରିବା ପାଇଁ। କିନ୍ତୁ ବର୍ତ୍ତମାନ 2017-18 ଲାଇସେନ୍ସ ପ୍ରାୟ ପାଇନାହାନ୍ତି ଯେଉଁମାନେ ପାଇନାହାନ୍ତି, ଆଉ ତଥାପି ବି ଓମେନ୍ ପରଫର୍ମର୍ଙ୍କୁ ତାଙ୍କର ଏମ୍ପ୍ଲୟ କରୁଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆପ୍ରୋପ୍ରିଏଟ୍ ଆକ୍ସନ ପାଇଁ ଲେଖା ହେବ। ଏଠାରେ ପ୍ରଶ୍ନ ଉଠୁଛି, ରାଜଧାନୀରେ କେତୋଟି ବାର୍ରେ ବେଆଇନ ଭାବେ ଡ୍ୟାନ୍ସ ଚାଲୁଛି, କାହିଁକି ଅନ୍ୟ ବାର୍ରେ ରେଡ୍ କରୁନି ପୋଲିସ? ଏଭଳି ବେଆଇନ କାମକୁ କାହିଁକି ଦିଆଯାଉଛି ପ୍ରଶୟ? ବେଆଇନ ଭାବେ ଲକ୍ଷ ଲକ୍ଷ ଟଙ୍କା ଆୟ ହୋଇଥିଲେ ବି କାହିଁକି ନିଆଯାଉ ନାହିଁ କାର୍ଯ୍ୟାନୁଷ୍ଠାନ? ରଙ୍ଗିଲା ବାର୍ରେ ରାତି ହେଉଥିଲା ରଙ୍ଗୀନ, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିବା ପରେ ଏହାର ପର୍ଦ୍ଦାଫାସ ହେଉଛି, ଓ ଡ୍ୟାନ୍ସ ବାର୍ କେମିତି ଚାଲୁଥିଲା ତାର ପର୍ଦ୍ଦାଫାସ କରିଛି ପୋଲିସ। ତେବେ ରାଜଧାନୀରେ ଏଇ ଗୋଟିଏ ବାର୍ ନା ଆହୁରି ଅନେକ ବାର୍ରେ ବି ଏମିତି ବେଆଇନ ଭାବେ ଡ୍ୟାନ୍ସ ଚାଲୁଛି? ହିଞ୍ଜିଳି ଥାନା ଇଲାକାରେ ଘଟିଯାଇଛି ଆଉ ଏକ ଅଭାବନୀୟ ଘଟଣା। ଗତ ଚାରିଦିନ ଧରି ହିଞ୍ଜିଳି RMC ଛକ ନିକଟରେ ଚାଲିଥିବା ପାର୍ବତୀ ଗଣନାଟିର ଜଣେ କଳାକାର ସେହି ଗଣନାଟିର ଜଣେ ମହିଳା କଳାକାରଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହାର ପ୍ରତିରୋଧ କରିବା ପାଇଁ ଯାଇ ମହିଳା କଳାକାର ଏବଂ ତାଙ୍କର ସ୍ୱାମୀ ଲହୁଲୁହାଣ ହୋଇଛନ୍ତି ଆଉ ଜଣେ କଳାକାରଙ୍କର ମରଣାନ୍ତକ ଆକ୍ରମଣରେ। ବର୍ତ୍ତମାନ ବ୍ରହ୍ମପୁର MKCG ହସ୍ପିଟାଲରେ ଅଛନ୍ତି ମହିଳା କଳାକାର ଏବଂ ତାଙ୍କର ଆହତ ହୋଇଥିବା ସ୍ୱାମୀ। ପରେ ଅବଶ୍ୟ ଏହି ଯାତ୍ରା ପାର୍ଟିର ଅନ୍ୟ କଳାକାରମାନେ କାବୁ କରିନେଇଥିଲେ ଆକ୍ରମଣ କରିଥିବା କଳାକାରଙ୍କୁ। ହିଞ୍ଜିଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ପାର୍ବତୀ ଗଣନାଟ୍ୟର ଜଣେ ଡ୍ୟାନ୍ସର ବବ୍ଲୁ ଓରଫ ଚକା, ଯିଏକି ଗତ କିଛିଦିନ ପୂର୍ବରୁ ସେହି ପାର୍ଟିର ଆଉ ଜଣେ ମହିଳା କଳାକାରଙ୍କ ସହିତ ପ୍ରେମଜଳରେ ପଡ଼ିଥିଲେ। ପରେ ଅବଶ୍ୟ ଉଭୟଙ୍କ ପ୍ରେମରେ ହୋଇଥିଲା ବିଚ୍ଛେଦ, ଯାହାକୁ ନେଇ ଉଭୟ କଳାକାରଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଡ୍ୟାନ୍ସର ଚକା ବା ବବ୍ଲୁ ମହିଳା କଳାକାରଙ୍କର ଫଟୋକୁ, ଯାହାକି ଆପତ୍ତିଜନକ, ତାକୁ ଉଠାଇ ମହିଳା କଳାକାରଙ୍କୁ ମେସେଜ କରୁଥିଲେ ମୋବାଇଲ ଜରିଆରେ, ଯାହାକୁ ଆପତ୍ତି ଉଠାଇଥିଲେ ଏବଂ ପ୍ରତିବାଦ ମଧ୍ୟ କରିଥିଲେ ଉଭୟ ମହିଳା କଳାକାର ଏବଂ ତାଙ୍କର ସ୍ୱାମୀ ମଧ୍ୟ। ମୁଁ ତାକୁ ଗୋଟେ ପେଲି ଦେଲି, ମୁଁ ତାଙ୍କୁ ପେଲି ଦେଲି, ସେ ମୋତେ ବିଚତ ପୁଣି ମାଇଲା। ଏ ପେଣ୍ଟି ରୁମ୍ ଭିତରୁ ଆମେ ବାହାରୁଛୁ, ବାହାରୁଛୁ, ଛୁରୀ ଧରିକି ଆଟାକ୍ କଲା ସାଙ୍ଗେ ସାଙ୍ଗେ, ତାଙ୍କ ଉପରେ ଛୁରୀ ଧରିକି ଆଟାକ୍ କଲା ବୋଲି ମୁଁ ଏଠୁ ପେଲାପେଲି କରେ, ମୋତେ ଏଠୁ ଏଇଟା ମୋ ଉଠେଇ ମାଡ଼ ହେଲା ଛୁରୀ, ତାକୁ ପୁରା ଆଘାତ କରିଦେଲା ଛୁରୀ।
ଯାହା ଯେମିତି ହେଲା ସଫା କାର୍ଡ଼ ଏଗ୍ରିମେଣ୍ଟ ତ ସାଇନ୍ କଲୁ, ମୁଁ କେହି ଯାହା କିଛି କହିବନି, ଆମେ ତ ଆସୁଛୁ, ଆମ ପଛଆଡ଼େ ଏଇନା ଫାଷ୍ଟ ମୋ ପଛଆଡ଼େ ଆଗେ ମଛୁରି ମାରିଦେଲା, ମୁଁ ସେଠି ତାକୁ ମାରିଲା ବେଳକୁ ମୁଁ ତାକୁ ପେଲିଦେଲି, ପେଲେ ମୁଁ ଧରିଲା ପୁଣି ଛାତିରେ ମାରିଦେଲା, ତାକୁ ବାନ୍ଧିକିନା ରଖିଥିଲେ ତାକୁ ଛାଡ଼ିଦେବେ ବୋଲି ତାଙ୍କର ପ୍ଲାନ୍ ସବୁ ଚାଲିଲେ, ସବୁ ମିଶିକି ଆସିକି ଆମକୁ ଫସିଲେ। ବର୍ତ୍ତମାନ ତାଙ୍କର ଗୋଟେ ଲଭ୍ ଆଟ୍ରାକ୍ସନ୍ ନେଇକି ଆଗରୁ ଝଗଡ଼ା ହୋଇଥିଲା, ତା ପାଇଁ ଆମର ପାର୍ଟିର ମାଲିକ ଆମର ଭିତରେ ବସି ତାକୁ କମ୍ପ୍ରମାଇଜ୍ କରିଦିଆହେଇଥିଲା, ଆଉ କେବେ କେମିତି ହେବନି। କାଲି ଅଚାନକ ନାଚ ଭିତରେ ବୋଧେ ତାଙ୍କ ଭିତରେ କ'ଣ ଟିକିଏ ଖେଳାପେଲା ହୋଇଛି, ହେଲା ପରେ ଝଗଡ଼ା ବି ଜଣାପଡ଼ିଲାନି, ନାଚ ସରିଲା ପରେ ବାହାରକୁ ଗଲାବେଳକୁ ଦେଖିଲାବେଳକୁ ଅଚାନକ ତାକୁ ସେ ସଂକ୍ରାନ୍ତରେ ଆମର ହିଞ୍ଜିଲ ଥାନାରେ 254/17 ଗୋଟେ ମାମଲା ରୁଜୁ କରାହେଇଛି, ହତ୍ୟା ଉଦ୍ୟମ ମାମଲା, ଏବଂ ସେ ଯିଏ ଆକ୍ୟୁଜ୍ ଯିଏ ସୁଶାନ୍ତ ସାହୁ ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ କରାହେଇଛି। ଯାତ୍ରା ପାର୍ଟିର ଏଭଳି ଅଭାବନୀୟ ଘଟଣାକୁ ନିନ୍ଦା କରିଛନ୍ତି ନିଜେ ଯାତ୍ରା ପାର୍ଟିର କର୍ତ୍ତୃପକ୍ଷ। ତେବେ ଆକ୍ରମଣକାରୀ ଚକାର ବବ୍ଲୁକୁ ସେମାନେ କାବୁ କରି ପୋଲିସକୁ ଜିମା ଦେବା ପରେ ପ୍ରଥମେ ହିଞ୍ଜିଲ ଥାନା ପୋଲିସ ଏହାର ତଦନ୍ତ କରୁଛି। ମହିଳାଙ୍କ ପାଇଁ ଚିନ୍ତା ବଢ଼ାଇଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ଜରିଆରେ ଅନେକ ସମୟରେ ବ୍ଲାକମେଲ୍ କରାଯାଉଛି ମହିଳାମାନଙ୍କୁ, କେତେବେଳେ ଅଶ୍ଳୀଳ ଫଟୋ ଛାଡ଼ିକି ତ ଆଉ କେତେବେଳେ ଭିଡ଼ିଓ ଭାଇରାଲ କରିକି ଏଇଭଳି ଭାବେ ବ୍ଲାକମେଲ୍ କରାଯାଉଛି। ତ ଏସବୁକୁ ନେଇକି କ'ଣ ରହିଛି ମହିଳାଙ୍କ ପ୍ରତିକ୍ରିୟା, କିଭଳି ଏଥିରୁ ସତର୍କ ରହିବେ ସେ ବାବଦରେ ଆଲୋଚନା କରିବା। ହର ଔରତକୁ ୟା ହର ଲଡ଼କିକୁ ଉସକା ଆକାଉଣ୍ଟ ୟା ଉସକେ ବୁକ୍ ଯୋ ବି ହେ ସୋସିଆଲ ମିଡ଼ିଆ ପେ ଶି ଇଜ୍ ରିସ୍ପନ୍ସିବଲ। So we have to be aware who we are adding or who we are not, because at the end of the day obviously koi jaake ladke ko to nahi bolega, hum hi logo ko bolega. Thoda precautions to lena hi padega, aise hi kisi ka bhi friend request accept nahi karna chahiye, aur jis unknown hai try karna chahiye ki avoid kare. Jab photos upload kar rahe ho tabhi bhi wo jo ek hota hai na private and public, तो प्राइवेट रखना ही अच्छा रहेगा, क्योंकि अगर और कोई दोस्तों को चला जाएगा तो कोई भी मिसयूज कर सकता है। पेरेंट्स भी इसमें अलर्ट रहना चाहिए, बच्चों को जिस जिसको मिलते हैं पेरेंट्स भी बच्चों के ऊपर नजर करके थोड़ा पूरा ध्यान से देखना चाहिए। आज के डेट रे वी हैव टू बी कॉशियस, जितनी सोशल मीडिया ये सब बढ़ी रहनी सब जगह पुलिस पहुँच। ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କାହା ସହିତ ଫ୍ରେଣ୍ଡସିପ୍ କରୁଛେ ତ ତା ସମ୍ପର୍କରେ ଭଲ ଭାବରେ ଜାଣିବା ଦରକାର, ତାପରେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରିବା ଦରକାର ବୋଲି ଯାହା ମତ ପ୍ରକାଶ ପାଇଛି, ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କ୍ଷେତ ହସୁଛି ହେଲେ ଚାଷୀ ମନରେ ହରସ ନାହିଁ। ଧାନ ଫସଲ ଦେଖି ଚାଷୀ ଖୁସି ହୋଇଥିଲା, ହେଲେ ଧାନ ବଦଳରେ ସବୁ ଅଗାଡ଼ି ହୋଇଯାଇଛି। ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ, କ୍ଷେତରେ ଧାନ ଫଳିଛି, ବଡ଼ ବଡ଼ ଗଛ ହୋଇ ଭଲ କେଣ୍ଡା ମଧ୍ୟ ଆସିଛି। ଦିନେ ଯାହାକୁ ଦେଖି ଚାଷୀ ଖୁସି ହେଉଥିଲା, ହେଲେ ସେ ଖୁସି ବେଶୀ ଦିନ ସ୍ଥାୟୀ ହେଲା ନାହିଁ। ଧାନ ବଦଳରେ ଫସଲ ଅଗାଡ଼ି ହୋଇଗଲା, ଦୁଃଖରେ ଚାଷୀ ଏବେ ଧାନ ଜମିକୁ ପଶିପାରୁନାହିଁ। ଫସଲ କିପରି କାଟିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ। ଯେଉଁମାନେ ଧାନ କାଟିଥିଲେ ସେମାନେ ଫସଲ ଅମଳ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଏପରି ସ୍ଥିତି ଉପୁଜିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିକି ଖୋଜି ଗାଁରେ। ଚକଡ଼ା ପୋକ ଅଗାଡ଼ିଟା ବେଶୀ ହେଇଛି ଆଜ୍ଞା, ଧାନ ବିଲକୁ ଲିଭିବା ପାଇଁ ଇଚ୍ଛା ହେଉନାହିଁ, ତେଣୁ କ'ଣ କରାଯିବ, ଋଣ ପରିଶୋଧ କେମିତି କରିବେ, ଆମ ପରିବାର କେମିତି ପୋଷିବି, ସେଟା ପାଇଁ ମୁଁ ବହୁତ ଚିନ୍ତା କରୁଛି ଆଜ୍ଞା। ସରକାରଙ୍କୁ ଆଜି ପର୍ଯ୍ୟନ୍ତ ଆମେ କିଛି 3-4 ବର୍ଷ ଭିତରେ ଖାଲି ସେ ଆସିଥିଲା କାର୍ଡ଼ଟି 1200 କାର୍ଡ଼ଟି 1500 କ'ଣ କଲେ କେଜଣ ସରକାରୀ ଅଫିସରମାନେ ଆମେ ସେଟା କିଛି ଜାଣିନାହିଁ, କିଏ 1200-1500 କରି ମୋଦି ପଇସା ପାଇଥିଲୁ। ଆଉ ବୀମା ପଇସା ତ ଏଇନା ପର୍ଯ୍ୟନ୍ତ ଆମେ କିସ ବୀମା କହୁଛନ୍ତି ଯେ କି ବୀମା ଆମେ କି ଜାଣିବୁ ଆଜ୍ଞା, ଚାଷୀ ଲୋକ କେମିତି ଜାଣିବୁ। ଏ ବର୍ଷ ଯେଉଁ ଚାଷ ହେଇଛି ଆମର ଚାଷୀମାନଙ୍କର ବହୁତ କ୍ଷତି ହେଇଛି, ଅଗାଡ଼ି ହେଇଗଲା, ପୁଣି ପୋକ ଲାଗିଗଲେ, ସେଥିପାଇଁ ଚାଷୀମାନେ ବହୁତ ଦୁଃଖିତ। ପ୍ରଶାସନିକ ଅବଗତି କୃଷି ବିଭାଗକୁ ଆମେ ଜଣାଇଥିଲୁ, ସେ କୌଣସି ପଦକ୍ଷେପ ନେଲେ ନାହିଁ। ପ୍ରଥମେ ରୋଗ ପୋକ ଦ୍ୱାରା ଫସଲ ନଷ୍ଟ ହେବା ଉପରେ ପ୍ରତିକୂଳ ପାଗ ଯୋଗୁଁ ଧାନ ଅଗାଡ଼ି ହୋଇଯାଇଥିବା ପ୍ରକାଶ କରିଛନ୍ତି ଚାଷୀ। ଏଥିସହ ବିଗତ ଦିନର ବୀମା ରାଶି ମଧ୍ୟ ଚାଷୀମାନେ ଏଯାଏଁ ପାଇନଥିବା ଅଭିଯୋଗ ହୋଇଛି। ଏନେଇ କ୍ଷେତ୍ର ପରିଦର୍ଶନ କରି ଆବଶ୍ୟକ ସ୍ଥଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଟଣା ତହସିଲଦାର। ଯେହେତୁ ଏଇଟା ଗୋଟେ ଅଭିଯୋଗ ଆସିଛି, ସେମିତି ରିପୋର୍ଟ ଏପର୍ଯ୍ୟନ୍ତ ଆମ ପାଖରେ ହସ୍ତଗତ ହେଇନାହିଁ, ଏବଂ ଯେହେତୁ ଏବେ ଆସିଲାଣି ମୁଁ ଆମର ଫିଲ୍ଡ ଷ୍ଟାମ୍ପକୁ ପଠାଇକି ଏହାର ତୁରନ୍ତ
ମୁଁ ଆବଶ୍ୟକ ପଦକ୍ଷେପ ନେବି। ତେଣୁ ଏହି ଅଭିଯୋଗ ପାଇଲା ପରେ ମୁଁ ନିହାତି କ୍ଷେତ୍ର ପରିଦର୍ଶନ କରିବି ଏବଂ ଆମ ସହିତ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ନେଇକି ଯିବି। ବର୍ଷକର ପୁଞ୍ଜି ଆଖି ଆଗରେ ଉଜୁଡ଼ି ଯାଇଛି, ଚାଷୀ ମୁଣ୍ଡରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ମିରିଘ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ସଦର ବ୍ଲକ ନିଜଗଡ଼ ତାପଙ୍ଗର ମୁଖ୍ୟ ରାସ୍ତାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥଠାରୁ ନିଜଗଡ଼ ତାପଙ୍ଗ ପର୍ଯ୍ୟନ୍ତ ଏ ମୁଖ୍ୟ ରାସ୍ତାର ବିଭିନ୍ନ ସମୟରେ ମରାମତି ପାଇଁ ଦାବି ହୋଇଛି। ଗାଁକୁ ମୁଖ୍ୟ ରାସ୍ତା ନଥିବାରୁ ନାନା ପ୍ରକାର ଅସୁବିଧା ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି ପ୍ରାୟ 5ଟି ଗ୍ରାମବାସୀଙ୍କ ମଧ୍ୟରେ। ଟିକିଏ ବର୍ଷା ହେଲେ ଗାଁକୁ ଯାତାୟାତ ଏକ ପ୍ରକାରର ଠପ୍ ହୋଇଯାଉଛି। ଆଣ୍ଠେ ଉଞ୍ଚାରେ ପାଣି ଜମୁଛି, କାଦୁଅରେ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି। କେବଳ ଏ ଅଭିଯୋଗ ଗ୍ରାମବାସୀ କରିନାହାନ୍ତି, ଗାଁରେ କାର୍ଯ୍ୟରତ ଆଶାକର୍ମୀ ମଧ୍ୟ ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ଗାଁକୁ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, 102 ହେଉ ଅବା 108 ଜରୁରୀକାଳୀନ ସେବା ମଧ୍ୟ ସେମାନଙ୍କ ପାଖରେ ଅପହଞ୍ଚ, କାରଣ ରାସ୍ତା ଖରାପ ଥିବାରୁ ଅପହଞ୍ଚ ହେଉଛି ଆମ୍ବୁଲାନ୍ସ ସେବା। ଆମ୍ବୁଲାନ୍ସକୁ ଫୋନ୍ କଲେ ମନା କରୁଛନ୍ତି, ଆମେ ନିଜଗଡ଼ ତପଙ୍ଗକୁ ଯାଇପାରିବୁ ନାହିଁ। ଏନେଇ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନାହିଁ। ଏ ରାସ୍ତା ଆଜ୍ଞା ଆମ ଗାଁକୁ 16 ନମ୍ବର ଜାତୀୟ ରାଜପଥରୁ ତାପଙ୍ଗ ଗ୍ରାମକୁ ଏବଂ 5-7ଟି ଗ୍ରାମ ପଞ୍ଚାୟତ ମଧ୍ୟ ଏ ରାସ୍ତା ଦ୍ୱାରା ନିର୍ଭରଶୀଳ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଏ ରାସ୍ତା ଅତି କଦର୍ଯ୍ୟ। ସ୍ତ୍ରୀଠୁ ଛୋଟ ପିଲା ଯାଏଁକେ ସ୍କୁଲ କଲେଜ ଯିବା ପାଇଁ ଭାରି ଅସୁବିଧା ହେଉଛି, କାଦୁଅରେ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ଯାଉଛି। ରାସ୍ତା ଆଜ୍ଞା ଟିକେ ଝୁପୁଝୁ ହେଲେ ଟୋଟାଲ ଚାଲିକି ଯାଇହେବନି, କଲେଜ ପିଲାଠୁ ଆରମ୍ଭ କରି ଆମେ ଯାତାୟାତ କରିପାରୁନୁ। ଆଉ ଆମ୍ବୁଲାନ୍ସ ବି ହଠାତ୍ କିନ୍ତୁ ଫୋନ୍ କଲେ ବି କୌଣସି ମେଡ଼ିକାଲ କେସ୍ରେ ବି ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିପାରୁନି। ତାପରେ ଅବସ୍ଥା ଦେଖୁଛନ୍ତି ପୁରା ଖାଲ ଢିପରେ, ମାନେ ପୁରା ଅବସ୍ଥା ଯାଇଛି ରାସ୍ତାର। ସେହିଭଳି ଭାବରେ ବିଭିନ୍ନ ସମୟରେ ନିର୍ବାଚନ ଆସିଲେ ପ୍ରତିଶ୍ରୁତି ମିଳୁଛି ନେତାମାନଙ୍କର, କିନ୍ତୁ ଗୋଟିଏ ହେଲେ ପ୍ରତିଶ୍ରୁତିକୁ ପୂରଣ କରିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଗକୁ ଏହି ରାସ୍ତାକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି। ଗୋଟେ ଧର ଡେଲିଭରି ପେସେଣ୍ଟ ପାଇଁକି କି ନହେଲେ ଯେଉଁ କୌଣସି ପେସେଣ୍ଟ ପାଇଁକି ଗାଡ଼ି ଯଦି ଆମ୍ବୁଲାନ୍ସ ଡକେଇଲା ମାତ୍ରେ ସେମାନେ ମନା କରୁଛନ୍ତି, ରାସ୍ତା ବହୁତ କଦର୍ଯ୍ୟା, ଯାଇ ହେଉନି ଆଉ ଚକା ପଶି ହେଉଛି, ତାକୁ 4 ଜଣ ଫେରେ ଡାକିକିରି ଠେଲିକିରି ନେଇକିରି ଯିବାକୁ ପଡ଼ୁଛି, ସେମାନେ ସେଥିପାଇଁକି ରାଜି ପଡ଼ୁନାହାନ୍ତି। ବହୁତ ମାନେ କେତେ ଲୋକ ବି ଏମିତି ମରିଯାଉଛନ୍ତି। ଯାହା ବର୍ତ୍ତମାନ ଆପଣଙ୍କ କହିବା ପରେ ମୁଁ ବୁଝୁଥିଲି ଯେ ସେ ରାସ୍ତାଟା RD ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାହେଇଛି। ଆମ କଣ୍ଟ୍ରୋଲରେ ନଥିଲେ ମଧ୍ୟ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଯେ ତାଙ୍କ ସହିତ ଯୋଗାଯୋଗ କରି କିପରି ସେ କାମକୁ ତୁରନ୍ତ ସେଠି କରାଯାଇପାରିଲେ ଲୋକମାନେ ଉପକୃତ ହେବେ ଏବଂ ଆପଣଙ୍କର ଯେଉଁ ଅସୁବିଧା ହେଉଛି ଲୋକଙ୍କର ଦୈନନ୍ଦିନ ସେଟା ଦୂର ହୋଇପାରିବ। ଆଗକୁ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର ଏ ପ୍ରତିଶ୍ରୁତି କେତେ ଜଲ୍ଦି ପୂରଣ ହେଉଛି ଏବଂ 5ଟି ଗାଁ ସହିତ ନିଜଗଡ଼ ତାପଙ୍ଗକୁ କେବେ ସୁଧୁରୁଛି ଏହି ସମସ୍ୟା, କାରଣ ରାସ୍ତା ନଥିଲେ ସବୁକିଛି ଅପହଞ୍ଚ ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଉରକେଲା ସହରର ପାନପୋସ୍ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବାରୁ କାମ କିପରି ତ୍ୱରାନ୍ୱିତ ହେବ ସେ ନେଇ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ନିଜ ଉଦ୍ୟମ ଆରମ୍ଭ କରିଛନ୍ତି। ରାଉରକେଲା ସହରର ପାନପୋସ୍ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିବା ପାଇଁ ଭିତ୍ତିପ୍ରସ୍ତର ଦିଆଯାଇଥିଲେ ମଧ୍ୟ କାମ ବିଳମ୍ବ ହେଉଥିବାରୁ କାମ କିପରି ଶୀଘ୍ର ଆରମ୍ଭ କରାଯିବ ସେ ନେଇ ବିଧାୟକ ଦିଲ୍ଲୀପ ରାୟ ନିଜ ଉଦ୍ୟମ ଆରମ୍ଭ କରିଛନ୍ତି। ଦଣ୍ଡିଆପାଲି ଗ୍ରାମବାସୀ ବ୍ରିଜ୍ ନିର୍ମାଣ କାମକୁ ବିରୋଧ କରୁଥିବାରୁ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ତେବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଦଣ୍ଡିଆପାଲି ଗ୍ରାମ ଦେଇ ଯିବାକୁ ଗ୍ରାମବାସୀ ବିରୋଧ କରୁଥିବାରୁ ବ୍ରିଜ୍ ନିର୍ମାଣ କାମ ବିଳମ୍ବ ହେଉଥିବା ଅଭିଯୋଗ ହେଉଛି। ଦଣ୍ଡିଆପାଲି ଗ୍ରାମବାସୀ ବ୍ରିଜ୍ ନିର୍ମାଣକୁ ବିରୋଧ କରୁଥିବାରୁ ଏନେଇ ସମାଧାନ ରାସ୍ତା କିପରି ବାହାର କରାଯିବ ସେ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଜି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ଅନୁରୋଧ ଜଣାଇଛନ୍ତି। ଅନ୍ୟପକ୍ଷରେ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ଦିଆଯାଇଥିଲେ ମଧ୍ୟ କାମ ବିଳମ୍ବ ହୋଇଥିବାରୁ ବିଧାୟକ ଦିଲ୍ଲୀପ ରାୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏଡିଏମ୍ଙ୍କ ସାଙ୍ଗରେ ଆଜି କଥାବାର୍ତ୍ତା ହେଲି, ମୁଁ ଯେ ଆରପଟଟା ନଦୀ ଆରପଟ ଗାଁର ଦାଣ୍ଡିଆପାଲିର ସେଠି ଲ୍ୟାଣ୍ଡ ଏକ୍ୱିଜିସନ୍ର କ'ଣ ପ୍ରୋସେସ୍ ଚାଲିଛି। ସେ କହିଲେ କିଛି ପଇସା ଅଛି ତାଙ୍କର, ଏଠି ଯେଉଁ ନୋଟିସ୍ କରିକି ଯେଉଁ ସରିଲା ପରେ ଗ୍ରାମ ଗୋଟେ ହିୟରିଂ ହେବ, ଭିଲେଜ୍ ହିୟରିଂ ହେଲା ପରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପଠାଇବେ ପଇସା ପଠାଇବା ପାଇଁ। ତ ସେ ପ୍ରୋସେସ୍ରେ ମୁଁ ତାକୁ ରିକ୍ୱେଷ୍ଟ କରିଛି ଜଲ୍ଦି କରିବା ପାଇଁ। ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ କାମ କିପରି ଶୀଘ୍ର ଆରମ୍ଭ କରାଯିବ ସେ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ବିଧାୟକ ଦିଲ୍ଲୀପ ରାୟ ଆଜି ସୂଚନା ଦେଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି
ପୁରୀ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ସେମାନେ ଗୋଟିଏ ଦିନ ହେଲେ ମଧ୍ୟ ସମସ୍ତ ନିଜ ପାରିପାର୍ଶ୍ୱିକ ଅଫିସ୍ ଏବଂ କାର୍ଯ୍ୟାଳୟର ସଫେଇ କରିବେ, ଯାହାର ନିଦର୍ଶନ ହେଉଛନ୍ତି ସମସ୍ତ ଅଧିକାରୀମାନେ। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ସାମିଲ ହୋଇଥିଲେ ସମସ୍ତ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ। ପ୍ରାରମ୍ଭିକ ପର୍ଯ୍ୟାୟରେ କଲେକ୍ଟ୍ରେଟ୍ରୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। ହାତରେ ଗ୍ଲୋଭ୍ସ ଓ କୋଦାଳ ଝୁଡ଼ି ଧରି ଅଧିକାରୀମାନେ ଲାଗି ପଡ଼ିଥିଲେ କଲେକ୍ଟ୍ରେଟ୍ ପରିସରରେ ଥିବା ଅଳିଆ ଆବର୍ଜନା ଅନାବନା କଚରତାକୁ ସଫା କରିବା ପାଇଁ। ଜିଲ୍ଲାପାଳଙ୍କ ଅଫିସ୍ଠୁ ଆରମ୍ଭ କରି ତହସିଲ ଅଫିସ୍ ପର୍ଯ୍ୟନ୍ତ ସବୁ ଅଫିସ୍ ପାଖ ଓ ପଛପଟକୁ ସଫା କରିଥିଲେ ପ୍ରଶାସନିକ ଅଧିକାରୀମାନେ। କଲେକ୍ଟ୍ରେଟ୍ ପରିସରକୁ ସ୍ୱଚ୍ଛ ରଖିବା ତାର ଉଦ୍ଦେଶ୍ୟ ରହିଛି। ଏଥିରେ ସବୁ କଲେକ୍ଟ୍ରେଟ୍ର ସବୁ ଷ୍ଟାଫ୍ ମାନେ ଅଫିସର ମାନେ ତା ସହିତ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ମାନେ ସମସ୍ତେ ଯୋଗଦାନ ଦେଇଛନ୍ତି। ଆଉ ନିଶ୍ଚୟ ଏ କାର୍ଯ୍ୟକ୍ରମ ଏମିତି ସମସ୍ତେ ଯଦି ଆମେ ଶ୍ରମଦାନ କରିବା ନିଶ୍ଚୟ ଆମେ ଆମ ସହରକୁ ସଫା ରଖିପାରିବା। ତ ଆମର ଏଇଟା ଦୃଷ୍ଟାନ୍ତମୂଳକ ଭାବେ ଆଜି ଆମ କାର୍ଯ୍ୟାଳୟରେ ଆରମ୍ଭ କରିଛୁ ଏବଂ ଏଇ ପର୍ଯ୍ୟାୟକ୍ରମେ ସବୁ ସରକାରୀ ଦପ୍ତରମାନଙ୍କର ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଆମ ସବୁ କାର୍ଯ୍ୟାଳୟମାନଙ୍କର ଯେଉଁ ପରିସର ସେଇଟା କେମିତି ସଫା ରହିବ ତା ପାଇଁ ଦୃଷ୍ଟି ଦିଆଯିବ। ବିଶେଷ କରି ଜିଲ୍ଲାର ପ୍ରତିଟି ସରକାରୀ କାର୍ଯ୍ୟାଳୟ ପରିସରରୁ ସେଠାକାର ଅଧିକାରୀ ଓ କର୍ମଚାରୀମାନେ ସଫା କରିବା ପାଇଁ ନିର୍ଦ୍ଦେଶନାମା ଅତିରିକ୍ତ ଜିଲ୍ଲାପାଳ ଜାରି କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ଏହିଭଳି ନିଜ ପରିବେଶକୁ ପରିଷ୍କାର ତଥା ନିଜର ଅଫିସ୍କୁ ସଫା ରଖିଲେ ଏହା ଅନ୍ୟମାନଙ୍କୁ ସ୍ୱଚ୍ଛ ଭାରତ ଉପରେ ସଚେତନତା କରିପାରିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ। ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଦେଉଛି ପୁରା ସହରବାସୀଙ୍କ ପୁରୀ ସହରବାସୀଙ୍କୁ ଯେ ଆମେ ସମସ୍ତେ ଯଦି ମିଶିକି ଏଥିରେ ଯୋଗଦାନ କରିବା ଏବଂ କିଛି କିଛି ସମୟ ଆମେ ଯଦି ପ୍ରତ୍ୟେକ ସପ୍ତାହରେ ଦେବା ମିନିମମ୍ ଯଦି ୱାନ୍ ଆୱର୍ ବି ଦେଉ ଗୋଟେ ସପ୍ତାହରେ ଆମେ ସହରଟାକୁ ପୁରାପୁରି ଭାବରେ ସ୍ୱଚ୍ଛ ରଖିପାରିବା। ପରିଷ୍କାରଟା ନିଜ ଘରୁ ଆରମ୍ଭ ହୁଏ। ଆମେ ଘରୁ ଆରମ୍ଭ କଲେ ଆମେ ଆମ ଘର ପରିଷ୍କାର କଲେ ବାହାର ପରିଷ୍କାର କରିପାରିବା। ତେଣୁ ଯେହେତୁ ଆମେ ଅଫିସ୍ ଷ୍ଟାଫ୍ ମାନେ କଲେକ୍ଟ୍ରେଟ୍ କି ଆମ ଏଇ ଆମେ ସରକାରୀ କର୍ମଚାରୀ ଆମେ ଅନ୍ୟମାନଙ୍କୁ ବାର୍ତ୍ତା ଦେଇପାରିବା ଯେ ଏଇଟା ଆମେ ଯେ ପରିବେଶ କେନ୍ଦ୍ର ପରିଷ୍କାର ହେଇପାରୁ। ତେବେ ଦେଖାଯିବ ଏ ବାର୍ତ୍ତା କେତେ ଦୂର ଲୋକଙ୍କ ପାଇଁ ପହଞ୍ଚୁଛି ଆଉ ସେମାନେ ଏହି ସ୍ୱଚ୍ଛ ଭାରତ ମିଶନକୁ କେତେ ଦୂର ଆପଣାଉଛନ୍ତି। ବ୍ରହ୍ମପୁର ଷ୍ଟାଡିୟମରେ ଦୁଇ ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଯୁବ ମହୋତ୍ସବ ଆଜି ଉଦ୍ଯାପିତ ହୋଇଯାଇଛି। 22 ବ୍ଲକର 300 ଅଧିକ ପ୍ରତିଯୋଗୀମାନେ ଏହି ଯୁବ ମହୋତ୍ସବରେ ଭାଗ ନେଇଥିଲେ। ଏଥିରେ ଭାଗ ନେବା ପରେ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଏକ ନୂତନ ଉତ୍ସାହ। ଉଦ୍ଯାପନୀ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୁବ ଉତ୍ସବରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଯୁବପିଢ଼ିଙ୍କ ମଧ୍ୟରେ ଥିବା କଳାକୁ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ କ୍ରୀଡ଼ା ଓ ଯୁବ ବ୍ୟବହାର ବିଭାଗ ପକ୍ଷରୁ ଏହି ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ 345 ଯୁବ କଳାକାର ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ 54 କଳାକାର କୃତିତ୍ୱ ହାସଲ କରିଛନ୍ତି। ବଂଶୀବାଦନ, ତବଲା, ରଣପା ନୃତ୍ୟ, କୁଚିପୁଡ଼ି, ଭାରତନାଟ୍ୟମ, ଓଡ଼ିଶୀ ଆଦି ବିଭିନ୍ନ ଲୋକ ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ସାମିଲ ହୋଇଥିଲେ ଯୁବ କଳାକାର। 13-35 ପର୍ଯ୍ୟନ୍ତ ଯୁବକ ଓ ଯୁବତୀମାନଙ୍କୁ ଅଂଶଗ୍ରହଣ ପାଇଁ ଏହି ଉତ୍ସବରେ ବ୍ୟବସ୍ଥା କରାଯାଇଥିଲା। ତେବେ ଏଭଳି ଯୁବ ଉତ୍ସବରେ ନିଜ ନିଜ କଳା ଓ କୌଶଳ ପ୍ରଦର୍ଶନ କରି ଅଂଶଗ୍ରହଣକାରୀମାନେ ବେଶ୍ ଉତ୍ସାହିତ ହୋଇଛନ୍ତି। ଭଲ ବି କରିଥିଲୁ କାଲି, ଜଜେସ୍ମାନଙ୍କଠୁ ବି ବହୁତ ପଜିଟିଭ୍ କମେଣ୍ଟସ୍ ମିଳିଥିଲା। ଆଶା ରଖିଥିଲୁ କି ଜିତିବୁ ବୋଲି, ଆଣ୍ଡ ଏବେ ହିଁ ଆନାଉନ୍ସମେଣ୍ଟ ହେଲା ଆଣ୍ଡ ଆମେ ଫାର୍ଷ୍ଟ ପ୍ରାଇଜ୍ ପାଇଛୁ, ଜିତିଲୁ। ସମସ୍ତେ ଭଲ କରିଥିଲୁ, ଆଶା ରଖିଥିଲୁ ପ୍ରଥମ ସ୍ଥାନ ପାଇବୁ ବୋଲି, ଫାର୍ଷ୍ଟ ପାଇଲୁ, ବହୁତ ଖୁସି ଲାଗୁଛି ଆଉ ନ୍ୟାସନାଲ୍ ବି ପାଇବୁ ବୋଲି ଭାବିଛୁ। ମୁଁ ଆଶା କରୁଛି ଏହିପରି ପ୍ରତିଯୋଗୀ ଏ ଗଞ୍ଜାମ ଜିଲ୍ଲାରେ ଚାଲୁ ଏବଂ ଆସନ୍ତା ବର୍ଷ ଚେଷ୍ଟା କରାଯିବ ଏଇ ଜିଲ୍ଲାସ୍ତରୀୟ ଯୁବ ଉତ୍ସବକୁ ରାଜ୍ୟସ୍ତରୀୟ ଯୁବ ଉତ୍ସବରେ ପରିଣତ କରିବା ପାଇଁ। ଏହି ଜିଲ୍ଲା ଯୁବ ମହୋତ୍ସବରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ ଯୁବ ମହୋତ୍ସବରେ ଭାଗ ନେବେ ବୋଲି ସୂଚନା ମିଳିଛି।